ସମ୍ବଲପୁର ରେ ଅଛନ୍ତି ରାମଙ୍କର ଏମିତି ଏକ ଭକ୍ତ ଯିଏ ରାମଙ୍କ ପାଇଁ କରିଦେଲେ ଏମିତି କିଛି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ମାଗଣାରେ ଷ୍ଟିକର ବାଣ୍ଟିଦେଲେ ଏହି ମୁସଲମାନ ଦୋକାନୀ। ଦୋକାନକୁ ଯିଏ ଆସିଲା ଖୁସି ଖୁସିରେ ବାଣ୍ଟିଦେଲେ ସବୁ ଷ୍ଟିକର। ହଁ ଦର୍ଶକ ବନ୍ଧୁ, ଭାରତର କୋଣ ଅନୁକୋଣରେ ତ ରାମଙ୍କ ଭକ୍ତ ଅଛନ୍ତି। ରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ବା କଣ ନ କରିଛି। ରାମଙ୍କ ସହ ଜଡ଼ିତ ଅନେକ କାହାଣୀ ଏବେ ସାମ୍ନାକୁ ଆସୁଛି। ଏହାରି ଭିତରେ ରାମଙ୍କ ଭକ୍ତ ଏହି ମୁସଲମାନ ଦୋକାନୀ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ସମ୍ବଲପୁର ସହରର ଜଣେ ମୁସଲମାନ ଦୋକାନୀ ନିଜ ଦୋକାନରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଚିତ୍ରିତ ଥିବା ଓ ଜୟ ଶ୍ରୀରାମ ଲେଖାଥିବା ଷ୍ଟିକରକୁ ମାଗଣାରେ ଲୋକଙ୍କୁ ବାଣ୍ଟି ଦେଇଛନ୍ତି। ତେବେ ଏ ହେଉଛନ୍ତି ସମ୍ବଲପୁର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜମା ମସଜିଦକୁ ଲାଗି ରହିଥିବା ଏମ୍ଡି ଇରଫାନ ରାଜଙ୍କ ଜେରକ୍ସ ଦୋକାନ। ଦେଖନ୍ତୁ କିଭଳି ଲୋକଙ୍କ ଏଠି ଭିଡ଼ ଲାଗିଛି। ମୁଁ ଏନୁ ଯାଉଥିଲି ବେଲେ ଏନୁ ଖବର ପାଇଲି କି ପ୍ରଭୁ ରାମଙ୍କର ମନ୍ଦିରର ଷ୍ଟିକର ଇନୁ ଦିଆହଉଛେ ଆଉ ଜେରକ୍ସ ଦୋକାନରେ ମିଳୁଛେ ବୋଲି ଆଇଲି। ଆଉ ଆସିଲା ପରେ ଜାଣିଲି କି ଆମର ଗୋଟେ ମୁସଲିମ ଭାଇ ଯେନ୍ ଓନର ଅଛନ୍ ସେ ଭାଇ ଛପେଇଛନ୍ ଆଉ ରାମ ମନ୍ଦିର ଯେନ୍ 22 ତାରିଖ ଉଦ୍ଘାଟନ ହଉଛେ ସେଥିଲାଗି ସବୁ ଷ୍ଟିକର ଦଉଛନ୍, ତ ସେଥିଲାଗି ମୁଁ ଷ୍ଟିକର ନେବା ଲାଗି ଆସିଥିଲି। ନାଇଁ ସେନ୍ତା ତ କେହି କିଛି ନାଇଁ କହି ଆଜ୍ଞା, ମାନେ ମନ୍ଦିରଟା ପ୍ରତିଷ୍ଠା ହେଉଛି ଯେହେତୁ ରାମ ମନ୍ଦିର ବୋଲେ ସେଇ ଖୁସିରେ ଆମେ ଏଟା ବାଟୁଛୁ। ନାଇଁ ସେ ବି ଇଏ କରିଛନ୍, ଏଥିରେ ମାଲିକଟା ହେଉଛନ୍ ଫିଦାଉଲ ମୁସ୍ତଫା। ହେନ୍ତା ତ କିଛି ନାଇଁ ଆଜ୍ଞା, ଯେତିକି ହାୱା ବାଟି ପାର୍ମା। ତେବେ ବର୍ତ୍ତମାନ ସାରା ଦେଶର ରାମ ଭକ୍ତମାନେ ସେମାନଙ୍କ ଆରାଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିଜ ପକ୍ଷରୁ ଏହା ପ୍ରଚାର ପ୍ରସାର କରୁଥିବା ବେଳେ ଏମ୍ଡି ଇରଫାନ ରାଜ ମଧ୍ୟ ଭକ୍ତିରେ ବୁଡ଼ି ରହିଛନ୍ତି। ଆଉ ସେ ତାଙ୍କ ଦୋକାନରୁ ଆସୁଥିବା ସବୁ ଲୋକଙ୍କୁ ମାଗଣାରେ ଷ୍ଟିକର ଦେବା ସହ ଦୋକାନ ବାହାରେ ବି ସେ ନିଜେ ଉପସ୍ଥିତ ରହି ଷ୍ଟିକର ବାଣ୍ଟି ଏହି ପବିତ୍ର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତେବେ ଦିନକୁ 50-60 ଜଣ ଲୋକଙ୍କୁ ଏପରି ଷ୍ଟିକର ସେ ବାଣ୍ଟୁଥିବା ବେଳେ ଏପରି କାର୍ଯ୍ୟ ଆସନ୍ତା 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଦିନ ପର୍ଯ୍ୟନ୍ତ ତାଙ୍କର ଏପରି ଷ୍ଟିକର ବଣ୍ଟନ କାର୍ଯ୍ୟ ଜାରି ରଖିବେ ବୋଲି ଏମ୍ଡି ଇରଫାନ ରାଜ କହିଛନ୍ତି। ତେବେ ଇରଫାନଙ୍କ ଏପରି କାର୍ଯ୍ୟକୁ ସହରବାସୀ ବେଶ ପ୍ରଶଂସା କରିଛନ୍ତି। ରାମ ମନ୍ଦିର ଆମର ରାମ ମନ୍ଦିର ଷ୍ଟିକର ଯେନ୍ ଅଛେ 22 ତାରିଖ ଆପଣଙ୍କର ଉଦ୍ଘାଟନ ହେବା, ତାର୍ ଲାଗି ଦିଆ ହଉଛେ। ଏନ୍ତା କିଛି ନାଇଁ କରାହେଇ, ଆମର କିଛି ପ୍ରସ୍ତୁତି ନାଇଁନ, ଯେତେ ଜଣଙ୍କୁ ନେଇ ପାରିବେ ନେମୁ ଦେଇପାରମୁ ଆମେ ତାଙ୍କୁ। ଦିନକୁ ଦେଖୁନ ଆଜ୍ଞା, ଆମର ଯାଉଛେ 500-600 ଏନ୍ତା ଲୋକମାନଙ୍କୁ ଦେଇ ଦଉଛୁ ଆମେ। ସମ୍ବଲପୁରର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।